ବାପା, ବହୁତ ଜାଗାରୁ ମୁଁ ଶୁଣିଛି କି ବାପାଙ୍କ ଜାଗା କେହି ବି ନେଇପାରିବେନି। ହଁ, ସତ କଥା। ସେଇ ଜାଗା ଅଲଗା, ସେଇ ଭଲ ପାଇବା ବି ଅଲଗା। କିନ୍ତୁ ଜୀବନ ମୋତେ ଗୋଟେ ସୁନ୍ଦର ଅନୁଭବ ଦେଇଛି, ଯେଉଁଠି ମୁଁ ମୋ ଶ୍ୱଶୁରଙ୍କ ଚାହାଣୀରେ, ତାଙ୍କ ଆଚରଣରେ ମୋ ବାପାଙ୍କ ଛବି ଦେଖିଛି। 20 ଟୁ 20 ତ ନୁହେଁ, ହେଲେ 19 20 ତ ନିଶ୍ଚୟ ହେବେ। ଆଜି ଯେତେବେଳେ ମୁଁ ବାପ ଘରକୁ ଯାଏ, ବାପା ଆଜି ବି ମୋ ପସନ୍ଦର ଖାଇବା ଆଣନ୍ତି। ଠିକ୍ ସେମିତି ଶାଶୁ ଘରକୁ ଗଲେ ବି ମୁଁ କିଛି ନ କହିଲେ ମଧ୍ୟ ମୋ ଶ୍ୱଶୁର ମୋ ପସନ୍ଦର ଖାଇବା ଆଣନ୍ତି। ଗୋଟିଏ ଜିନିଷ କହିଲେ 10ଟା ଜିନିଷ ଆଣିଦେବାର ସ୍ନେହ ଯେମିତି ମୁଁ ମୋ ବାପାଙ୍କ ଠାରୁ ପାଇଛି, ସେଇ ସ୍ନେହର ଛୁଆ ମୁଁ ମୋ ଶ୍ୱଶୁରଙ୍କ ଆଚରଣରେ ବି ପାଇଛି। ଭଲରେ ନଥିଲେ ବି ଭଲରେ ଅଛି ବୋଲି ଯେମିତି ବାପା କହନ୍ତି, ସେଇ ଶବ୍ଦ ଆଜି ମୋ ଶ୍ୱଶୁରଙ୍କ ମୁହଁରୁ ବି ଶୁଣିବାକୁ ମିଳେ। ଖାଇବା ଯେତେ ଖରାପ ହେଲେ ବି ମିଛ ପ୍ରଶଂସା କରି ହସି ଦେବାର ସେ ସ୍ନେହ, ସେଇଟା ମୁଁ ବାପାଙ୍କ ପାଖରୁ ଦେଖିଛି ଆଉ ଆଜି ଶ୍ୱଶୁରଙ୍କ ପାଖରେ ବି ଅନୁଭବ କରୁଛି। ସେଇ ଚିନ୍ତା, ସେଇ ସ୍ନେହ, ସେଇ ଆପଣାପଣ, ବାସ୍ ଖାଲି ମଣିଷ ଦୁଇ ଜଣ ଅଲଗା।